ରଚନା କଲୁ। ପ୍ରଫେସର ମନୋଜ ଦାସଙ୍କୁ କବି ସମ୍ରାଟ ଉପେନ୍ଦ୍ରଭଞ୍ଜ ନ୍ୟାସନାଲ ଆୱାର୍ଡ଼ ଦେଇକରି, ଯେଉଁଟାକି ଆମେ ଆଜି ଯାଏ ତିନି ଜଣଙ୍କୁ ଦେଇଛୁ। ଦୁଇ ଜଣ ଓଡ଼ିଶା ବାହାରର ଥିଲେ, ଏ ହେଉଛନ୍ତି ପ୍ରଥମ ଓଡ଼ିଆ ଯାହାଙ୍କୁ ଆମେ କବି ସମ୍ରାଟ ଉପେନ୍ଦ୍ରଭଞ୍ଜ ନ୍ୟାସନାଲ ଆୱାର୍ଡ଼ରେ ସମ୍ମାନିତ କରିଛୁ। କ'ଣ ରହିଛି ଆଗାମୀ ଭଞ୍ଜବିହାର ଉନ୍ନତି ପାଇଁ? ବର୍ତ୍ତମାନ ଆମେ ସଂକଳ୍ପବଦ୍ଧ, ଆମେ ଚେଷ୍ଟା କରୁଛୁ ଭଞ୍ଜବିହାରରେ ଗୋଟେ ଶାନ୍ତି ପରିବେଶ ରହୁ, ଯେଉଁଟାକି ଆମେ ଗତ ଦୁଇ ଅଢ଼େଇ ବର୍ଷ ରହି ଆମେ ପ୍ରତିଷ୍ଠା କରିଛୁ। ଏହି ଶାନ୍ତି ପରିବେଶରେ ବର୍ତ୍ତମାନ ଆମେ ଦେଖୁଛୁ ଓଡ଼ିଶାର ସାରା ଓଡ଼ିଶାର ପିଲା ଭଞ୍ଜବିହାରରେ ପଢ଼ିବାକୁ ଚାହୁଁଛନ୍ତି। ତା'ର ଇଣ୍ଡିକେସନ୍ ହେଲା ଯେ ଆମେ ଗତ ବର୍ଷ 7,500ରୁ ଅଧିକ ପ୍ରାୟ 8,000 ପିଲା ଆମର 1,000 ସିଟ୍ ପାଇଁ ଆପ୍ଲାଏ କରିଥିଲେ। ଆଉ ଗୋଟେ ଓଡ଼ିଶାରେ ଗୋଟେ ମେସେଜ୍ ସ୍ପ୍ରେଡ଼୍ ହେଲାଣି ଯେ ଭଞ୍ଜବିହାରରେ ଭଲ ଭାବରେ ପାଠ ପଢ଼ା ହେଉଛି, ରିସର୍ଚ୍ଚ ହେଉଛି, ଶାନ୍ତି ଅଛି, ହଷ୍ଟେଲରେ ପିଲାମାନେ ଭଲ ଭଲ ଭାବରେ ଖାଉଛନ୍ତି, ପିଉଛନ୍ତି, ବସି ରିସର୍ଚ୍ଚ କରୁଛନ୍ତି। ବର୍ତ୍ତମାନ ନେକ୍ସଟ ପ୍ରତିଷ୍ଠା ହେବ, ଆମେ ଯଦି ନୂଆ 12ଟା ଡିପାର୍ଟମେଣ୍ଟ ଖୋଲିବୁ, ଇଣ୍ଟର ଡିସିପ୍ଲିନାରୀ ରିସର୍ଚ୍ଚ ହେବ, ବହୁତ ବାହାର ପିଲା ଆସି ଆମ କ୍ୟାମ୍ପସ୍ ଭିତରେ ରହିବେ। ଆମେ ମଧ୍ୟ ଚେଷ୍ଟା କରୁଛୁ ଆମ ଶିକ୍ଷକମାନଙ୍କ ପାଇଁ କ୍ୱାର୍ଟର ଦେବୁ, ଅଣଶିକ୍ଷକ କର୍ମଚାରୀଙ୍କ ପାଇଁ କ୍ୱାର୍ଟର ତିଆରି କରିଛୁ, କରିବାକୁ ଲାଗିଛୁ। ଆଉ ଆ ଭିତରେ ଆମେ ଚେଷ୍ଟା କରୁଛୁ ଯେ ଯେତେ ବାହାରର ପିଲା ଆସିବେ, ମାନେ ଆମରି ମେରିଟ୍ରେ ଯେଉଁ ପିଲାମାନେ ଆସିବେ, ଶିକ୍ଷକ ଆଉ କର୍ମଚାରୀ, ଆମ ବିଶ୍ୱବିଦ୍ୟାଳୟରେ ନୂତନ ପରିବେଶ ସୃଷ୍ଟି ହେବ, ଯେଉଁଥିରେ ଶାନ୍ତି ରହିବ, ଶିକ୍ଷା ରହିବ, ଗବେଷଣା ରହିବ।